କହିଛୁ ଆମର ସ୍ପେଶାଲ ଗେଟ୍ ଆଗରେ ଲାଇଟ୍ ନାହିଁ, ଆପଣ ସେଠି ଗୋଟେ ଲାଇଟ୍ ର ବ୍ୟବସ୍ଥା କରନ୍ତୁ। ଶ୍ରୀପତି ଭାଇ ଲାଇଟ୍ ସ୍ପେଶାଲ ଟିକେଟ୍ ଗେଟ୍ ରେ ଆମର ଲାଇଟ୍ ର ବ୍ୟବସ୍ଥା ହେଇନାହିଁ, ତେଣୁକରି ଆପଣ ଗଣ୍ଡେଜ ଆପଣ ସେଠି। ଶ୍ରୀପତି ଭାଇ ଆପଣ କୋଉଠି ଅଛନ୍ତି? ଗୋଟିଏ ଦଶ ଟିକେଟ୍ ମୂଲ୍ୟ ମାତ୍ର 5 ଟଙ୍କା ଟିକେଟ୍ ମିଳୁଛି, ମୂଲ୍ୟ ମାତ୍ର 30 ଟଙ୍କା। ମନ୍ଦିରର ପୂର୍ବ ଦ୍ୱାରରେ ଆମର ସାଧାରଣ ଦର୍ଶନ ଟିକେଟ୍ ମିଳୁଛି, ମୂଲ୍ୟ ମାତ୍ର 5 ଟଙ୍କା।